ଏପଟେ କରୋନା ଭୟରେ ଲୋକେ ଆତଙ୍କିତ ଥିବାବେଳେ ସେପଟେ କିନ୍ତୁ ଚାଲିଥିଲା ମଦ ଆସର। ଭଦ୍ରକ ସହରରେ ସମସ୍ତ ମଦ ଦୋକାନକୁ ପ୍ରଶାସନ ବନ୍ଦ କରିଥିବା ବେଳେ ଦୈନିକ ମଦ ବେପାରୀ କରି ଚାଲିଥିଲା ଲୁଚା ଛପାରେ ମଦ କାରବାର। ବିନା ଲାଇସେନ୍ସରେ ବହୁ ଦିନ ଧରି ଏକ ବ୍ୟକ୍ତି ଏହି ବେପାର କରିଆସୁଥିଲା। ଆଜି ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ଆଡ୍ଡା ଉପରେ ଚଢ଼ାଉ କରିଥିଲା ଭଦ୍ରକ ଟାଉନ ପୁଲିସ। ଦୀର୍ଘ ଦିନ ଧରି ଭଦ୍ରକ ସହର ମଧ୍ୟରେ ଥିବା ବଙ୍କ ସ୍କୁଲ ନିକଟସ୍ଥ ପୂର୍ବତନ ବିଧାୟକଙ୍କ ଘର ସାମ୍ନାରେ ଚରାରେ ଚାଲୁଥିବା ମଦ ଆଡ୍ଡା ଉପରେ ଭଦ୍ରକ ଟାଉନ ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି। ଏହା ପଛରେ କିଛି ମଦ ମାଫିଆଙ୍କ ହାତ ଥିବା ଜଣାପଡ଼ିଛି। ଜବତ ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୁଲିସ କହିଛି। ତେବେ କେହି ଗିରଫ ହୋଇନଥିବା ବେଳେ ଏପରି ଆହୁରି ଅନେକ ଆଡ୍ଡା ଓ ହୋଟେଲମାନଙ୍କରେ ଚାଲିଛି ବେଆଇନ ମଦ କାରବାର। ଏହା ଉପରେ ଯଥାଶୀଘ୍ର ଚଢ଼ାଉ କରିବା ନେଇ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ।